ପ୍ରତି ମଧ୍ୟରାତ୍ରିରେ ଗାଁର ଏକ ଛୋଟ ମନ୍ଦିରର ଘଣ୍ଟ କାହିଁକି ନିଜେ ନିଜେ ବାଜୁଥିଲା? ଗାଁ ଶେଷ ମୁହାଁରେ ଥିଲା ଏକ ପୁରୁଣା ମନ୍ଦିର, ଭଙ୍ଗା କାନ୍ଥ ଆଉ ମଝିରେ ଝୁଲିଥିବା ଏକ ବଡ଼ ପିତ୍ତଳ ଘଣ୍ଟ। ଗାଁର ଲୋକମାନେ କହୁଥିଲେ, ପ୍ରତିଦିନ ମଧ୍ୟରାତ୍ରି 12ଟାରେ ସେ ଘଣ୍ଟ ନିଜେ ନିଜେ ବାଜେ, କାରଣ 20 ବର୍ଷ ପୂର୍ବେ ସେହି ମନ୍ଦିର ପୂଜାରୀ ଅଜଣା ପରିସ୍ଥିତିରେ ମରିଯାଇଥିଲେ। କେହି ସାହସ କରୁନଥିଲେ ସେଠାକୁ ଯିବାକୁ। କିନ୍ତୁ 15 ବର୍ଷର ରାଜୁ ଭୟକୁ ମାନିଲା ନାହିଁ। ସେଇ ରାତି ସେ ଟର୍ଚ୍ଚ ନେଇ ମନ୍ଦିର ଭିତରକୁ ପଶିଲା। ଘଣ୍ଟାର କଣ୍ଟା 12ଟା ଛୁଇଁଲା। ହଠାତ୍ ଘଣ୍ଟ ବାଜି ଉଠିଲା। ଘଣ୍ଟ ତଳେ ଦଣ୍ଡାୟମାନ ଥିଲେ ଜଣେ ବୃଦ୍ଧ ପୂଜାରୀ। ସେ କହିଲେ, "ଏହି ମନ୍ଦିରକୁ ଲୋକେ ଭୁଲି ଯାଆନ୍ତୁ ନାହିଁ ବୋଲି ମୁଁ ପ୍ରତି ରାତି ଆସୁଛି।" ଏହା କହି ସେ ପୂଜାରୀ ସେଠାରୁ ହଠାତ୍ ଉଭା ହୋଇଯାଇଥିଲେ। ପରଦିନଠୁ ଲୋକମାନେ ପୁଣି ମନ୍ଦିରକୁ ଯିବା ଆରମ୍ଭ କଲେ। ଆଉ ସେହି ରାତି ପରେ ଘଣ୍ଟ କେବେ ମଧ୍ୟ ନିଜେ ନିଜେ ବାଜିନଥିଲା। ଏଇଭଳି ଓଡ଼ିଆରେ କାହାଣୀ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ।